ओम शांति। अब शिखर रु अमृतधारा कार्यक्रम श्रोता बंधु मानू ब्रह्मा कुमार श्रीमंत भाईर नमस्कार। आज आम चर्चा करवा गंगावतरण उपाख्यान। पुराण शास्त्र रे धरापृष्ठ को भगीरथ गंगा को किमती ओल्हे आनी थिले ता विषय जो चर्चा कराई तार आध्यात्मिक गुढ़ रहस्य कौन से विषय आज चर्चा करिया। देवभूमि पुण्यभूमि भारतवर्ष रे गंगा नदी को श्रद्धालु भक्तवृंद सब बहुत उच्च दृष्टि रे देखी थांती। गंगा को पतित पावनी रूप से मानि थांती एवं कुंभ मेला रे केते जे लोक कोटि कोटि जाई गंगा स्नान करती एवं गंगा पानी नहीं कि अनेक भक्त घरे गंगा जल को रखि थांती। विभिन्न जगार जितने शुद्धर कार्यक्रम करा जाए शुद्धपूत जल भाविक ताकु छिंटी थांती। जोठि भी अशुद्धि थाए सेठी तार शुद्धिकरण पई गंगा जल को व्यवहार करा जाए थाए। एवं गंगा को गंगा जल बहुत पवित्र निर्मल सीटा पान कले अनेक प्रकार रोग रु भी मुक्ति हो पार बोल कि गंगा जल लोक पान ताकु अमृत रूप से भारत वर्ष रे लोक मान्यता दे थांती। किंतु विचार करिया कथा पुराण शास्त्र रे जो प्रकार व्याख्या रही ये गंगा कोठु आसची किमती तार धरापृष्ठ को आसला से विषय जो वर्णना रही से विषय आज चर्चा करिया चिंता करिया। सागर वंशर सहस्र पुत्र सबू अभिशप्त हो कि सेमाने सब पाउँश हो जाते जड़े सागर राजा थिले तांकर वंशधर सबू हजार हजार संतान संतति कौनसी ऋषि जड़े अभिशाप देते जहाँफल से मैंने पाउँश हो कि सबू अभिशप्त हो कि पड़ते ए अभिशाप मिलता जे जेते स्वर्गरु गंगार अवतरण हबो एवं गंगा जल तांकर पड़िबो पुणी से माने तांकर जीवनदान प्राप्त करि पारिबे। एवं से सागर वंशर भगीरथ महातपस्या कले एवं तपस्या करि करि तांकु वरदान मिलला से स्वर्गरु गंगा को धरापृष्ठ को ओल्हे आनी पारिबे। किंतु चिंतार विषय स्वर्गरु धरापृष्ठ को अवतरण करती गंगा को संभालिब किए धरापृष्ठ जिते से अवतरित हे संभालिब किए तेणु भगीरथ को पुणी थरे तपस्या करिया पड़ला एवं शिव को मनैया को पड़ा कि गंगा जिते धरापृष्ठ को ओल्हेबे आपण जटा तो ये विशाल आपण जटारे से गंगा को धारण करतु एवं तापर जा धरापृष्ठ से प्रवाहित हो तो तापर जिते शिव को जिते भगीरथ मनैले तापर से गंगा को स्वर्ग आणले एवं शिव तांको जटारे धारण करके तापर शिवा गंगा प्रवाहित हेले एवं से गंगार जल पड़ी पुणी सागर वंशर जो वंशधर समस्ते सागर पुत्र सब जो पाउँश हो जाते से माने पुणी जीवदान प्राप्त करके जागी उठिले। ये जो कथा व्याख्या रही पुराण शास्त्र रे चिंता करिया तार ऐतिहासिक सत्यता केते दूर आम देखुचु गंगा को जिते भी भावन दृष्टिकोण से आम देखि था तथा भी गंगार उत्पत्ति कौटू हिमालय पर्वत रे हिम सबू
ବରଫ ସବୁ ଯେତେବେଳେ ତରଳି ଥାଏ ସେଗୁଡ଼ା ସବୁ ପରେ ନଦୀ ରୂପରେ ତଳକୁ ପ୍ରବାହିତ ହୋଇକି ଗଙ୍ଗା ରୂପରେ ଗଙ୍ଗୋତ୍ରୀ ଏବଂ ଗଙ୍ଗା ରୂପରେ ପ୍ରବାହିତ ହୋଇ ଚାଲିଛି। ଯେତେବେଳେ ବର୍ଷା ହୁଏ କିଛିଟା ବର୍ଷା ପାଣି କିଛିଟା ବରଫ ତରଳିକି ସେ ପାଣି ଯେତେବେଳେ ପ୍ରବାହିତ ହୋଇକି ବିଭିନ୍ନ ପ୍ରକାର ଜଡ଼ିବୁଟି ଅନେକ ପ୍ରକାର ଗଛଲତା ସ୍ପର୍ଶରେ ସେ ଆସୁଛି ସେ ପାଣି ନିର୍ମଳ ହୋଇଥାଇପାରେ। ସେଠି କିଛି ଔଷଧୀର ଗୁଣ ଥାଇପାରେ କିନ୍ତୁ ଗଙ୍ଗାକୁ ଆମେ ପତିତ ପାବନ କହିବା। ସେ ଆମ ସମସ୍ତେ ଯେଉଁ ଆମେ ମଣିଷ ସବୁ ପତିତ ହୋଇଯାଇଛେ ବିକାରୀ ହୋଇଯାଇଛେ ଆମ ସବୁ ଏ ପତିତପନା ବା ଆମ ଭିତରେ ଯେଉଁ ଦୁର୍ଗୁଣକୁ ସେଇଟା ନଷ୍ଟ କରିକି ଆମକୁ ପାବନ ବନେଇ ଦେଇପାରିବ ଦେବତୁଲ୍ୟ ବନେଇ ଦେଇପାରିବ। ପାଣି ହୋଇକି କେମିତି ସମ୍ଭବ ଚିନ୍ତା କରିବା ଦରକାର। କୌଣସି ପାଣିରେ ଯଦି ମଣିଷ ଗାଧାଏ ଶରୀରର ବିଭିନ୍ନ ପ୍ରକାର ଅସ୍ୱଚ୍ଛତା ବା ମଇଳା ସେଇଟା ଦୂର ହୋଇପାରେ କିନ୍ତୁ ଆତ୍ମା ଯେଉଁଟାକି ଅତି ସୂକ୍ଷ୍ମାତି ସୂକ୍ଷ୍ମ ତାର ଭିତରେ ଯେଉଁ ମଇଳା ବା ତା ଭିତରେ ଯେଉଁ ଅବଗୁଣ ଦୁର୍ଗୁଣ ଯେଉଁ ପାପ କଳଙ୍କ ସବୁ ଜମା ହୋଇଯାଇଛି ସେଇଟା ପାଣିରେ ଆମେ କେମିତି ଧୋଇପାରିବା। ଆମେ ଦେଖନ୍ତୁ କାହାକୁ ପାପାତ୍ମା କହିଥାଉ ପାପ ଶରୀର ତ କହିନଥାଉ। ଆମେ କାହାକୁ ପୁଣ୍ୟାତ୍ମା କହୁ ମହାତ୍ମା କହୁ ମହାଶରୀର ପୁଣ୍ୟ ଶରୀର ତ କହିନଥାଉ। ଶରୀରକୁ ଯଦି ଆମେ ଗଙ୍ଗା ଜଳରେ ଧୋଇବା କୌଣସି ପାଣିରେ ବି ଧୋଇବା ତାହେଲେ ଶରୀରର ମଇଳା ଦୂରୀଭୂତ ହୋଇପାରେ କିନ୍ତୁ ଆତ୍ମାରେ ଯେଉଁ ପାପଗୁଡ଼ା ରହିଛି ଯେଉଁ ମଇଳା ଲାଗିଛି ଯେଉଁ କଳଙ୍କ ଲାଗିଛି ସେଟା ପାଣିରେ ଧୋଇହେବ କି ଚିନ୍ତା କରିବା ବିଷୟ। ଆମେ ଗୀତାଶାସ୍ତ୍ରରେ ପଢ଼ିଛେ ଆତ୍ମା ବିଷୟରେ ନ ଜାୟତେ ନ ମ୍ରିୟତେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ। ଯାହାକୁ ଶସ୍ତ୍ର ଦ୍ୱାରା କାଟି ହେବନି ଯାହାକୁ ନିଆଁରେ ଜଳେଇ ହେବନି ଯାହାକୁ ପାଣି ଦ୍ୱାରା ଭିଜେଇ ହେବନି ଯାହାକୁ ବାୟୁରେ ଶୁଖେଇ ହେବନି ସେମିତି ଗୋଟେ ଜିନିଷ ଆତ୍ମା ବୋଲି ବର୍ଣ୍ଣନା କରାଯାଇଛି। ଯଦି ପାଣି ବି ତାକୁ ଭିଜେଇ ପାରିବନି ତାହେଲେ ଆତ୍ମାର ମଇଳା ସବୁ ପାପ ସବୁ କେମିତି ଦଗ୍ଧ ହେବ ଆପଣ ଚିନ୍ତା କରନ୍ତୁ। ତେଣୁ ଗଙ୍ଗା ସ୍ନାନ କଲେ ଯଦି ଆମର ଜନ୍ମ ଜନ୍ମାନ୍ତର ପାପ ସବୁ ଧୋଇ ହୋଇଯାଉଥାନ୍ତା ଆଜି ସଂସାରରେ ସମସ୍ତେ ପତିତରୁ ପାବନ ହୋଇଯାଇଥାନ୍ତେ। କୋଟି କୋଟି ଲୋକ ଯାଇକି ଗଙ୍ଗା ସ୍ନାନ କରୁଛନ୍ତି ଭାବନାରେ ତ ସମସ୍ତେ ଆଜି ସମଗ୍ର ବିଶ୍ୱ ନର୍କରୁ ସ୍ୱର୍ଗ ହୋଇଯାଇଥାନ୍ତା। ଗଙ୍ଗା ପ୍ରତି ଆମର ଗୋଟେ ଭାବନା ରହିଛି ସେଇଟା ଭିନ୍ନ କଥା। ଇମୋସନ୍ ଇଜ୍ ଡିଫରେଣ୍ଟ ଫ୍ରମ୍ ଇଣ୍ଟେଲେକ୍ଟ। ଭାବନା ଏବଂ ବିବେକ ଉଭୟ ଭିନ୍ନ ଜିନିଷ। ଆମେ ଭାବ ବିଭୋର ହୋଇକି ଭାବନାରେ ଗଙ୍ଗାକୁ ବିଭିନ୍ନ ଅତି ମହାନ ଦୃଷ୍ଟିକୋଣରେ ଦେଖୁଛେ। ଆମ ଦେଶରେ ଖାଲି ଗଙ୍ଗା ନୁହେଁ ଅନେକ ଏମିତି ସବୁ ନଦୀ ପ୍ରବାହିତ ହୋଇଛନ୍ତି। ତ ନଦୀର ପାଣିରେ କିଏ ଗାଧୋଇଲେ କେବେ ସତରେ ପତିତରୁ ପାବନ ହୋଇପାରିବ କି? ତ ଗଙ୍ଗା ବିଷୟରେ ତ ଦେଖନ୍ତୁ ଆପଣମାନେ ସିନେମା ଦେଖିଥିବେ କିଛି ବର୍ଷ ପୂର୍ବରୁ ବହୁତ ବର୍ଷ ପୂର୍ବରୁ ଗୋଟେ ସିନେମା ବାହାରିଥିଲା କ'ଣ ରାମ ତେରି ଗଙ୍ଗା ମୈଲି ହୋଗେଇ ପତିତଙ୍କୁ ପତିତଙ୍କେ ପାପ ଧୋତେ ଧୋତେ। ହେ ରାମ ତୁମର ଗଙ୍ଗା ମଇଳା ହୋଇଗଲାଣି ପତିତମାନଙ୍କ ପାପ ସବୁ ଧୋଇ ଧୋଇ। ଆଜି ଗଙ୍ଗା କୂଳକୁ ଯାଆନ୍ତୁ ସେଠି ଯେଉଁ ପ୍ରକାର ଅଶୁଦ୍ଧତା ଅସ୍ୱଚ୍ଛତା ବାସ୍ତବରେ ଦେଖି ହେଉନି। ସବୁ ପ୍ରକାର ଅଳିଆ ଆବର୍ଜନା ସହରର ସବୁ ପ୍ରକାର ସେଠି ହୋଇକି ଗଙ୍ଗା ଜଳ ଆଦି ବିଲକୁଲ ପ୍ରଦୂଷିତ ହୋଇସାରିଛି। ତେଣୁ ଯିଏ ନିଜେ ଏମିତି ପ୍ରଦୂଷିତ ହୋଇସାରିଛି ସେ ଅନ୍ୟମାନଙ୍କୁ କେମିତି ନିର୍ମଳ ବନେଇବ ଚିନ୍ତା କରନ୍ତୁ। ତ ଏଇ ଯେଉଁ ଗଙ୍ଗା ଅବତରଣ କଥା ଏବଂ ସାଗର କୂଳର ଯେଉଁ ତାଙ୍କର ବଂଶଧର ସବୁ ଭସ୍ମୀଭୂତ ହୋଇଯାଇଥିଲେ ସେହି କଥାରେ ତା'ର କିଛି ଆଧ୍ୟାତ୍ମିକ ଗୂଢ଼ ରହସ୍ୟ ରହିଥାଇପାରେ ସେଇଟା ଆମେ ବୁଝିପାରିନୁ ଯାହାଫଳରେ ଏମିତି ବିଭିନ୍ନ ସ୍ଥୂଳ ରୂପରେ ତା'ର ଅର୍ଥ ନେଇଯାଉଛୁ। ଆଜି ସ୍ୱୟଂ ପରମାତ୍ମା ଶିବ ଆସିକି ତା ଗୂଢ଼ ରହସ୍ୟ ବୁଝାଉଛନ୍ତି କି ମୋର ସନ୍ତାନମାନେ ସାଗର ହେଉଛି ମୁଁ। ପରମାତ୍ମାଙ୍କୁ ସବୁ ଗୁଣର ସାଗର କୁହାଯାଏ। ଶିବ ହେଉଛନ୍ତି ଜ୍ଞାନର ସାଗର ଗୁଣର ସାଗର ଶାନ୍ତିର ସାଗର ଆନନ୍ଦର ସାଗର ଏବଂ ତାଙ୍କର ବଂଶଧର ଆମେ ସମସ୍ତେ। ଏବଂ ଆମେ ଯେତେବେଳେ ଦେହ ଅଭିମାନୀ ହୋଇଗଲେ ନିଜକୁ ଆତ୍ମା ଭୁଲିକି ଯେତେବେଳେ ଦେହ ମନେ କଲେ ଆମେ ସବୁ ଅଭିଶପ୍ତ ହୋଇଗଲେ ଏବଂ ଆମ ଭିତରେ କାମ କ୍ରୋଧ ଲୋଭ ମୋହ ଅହଙ୍କାର ରୂପୀ ଅଗ୍ନି ପ୍ରଜ୍ୱଳିତ ହୋଇକି ଆମେ ସବୁ ଛାରଖାର ହୋଇଗଲେ ଆମେ ସବୁ ଜଳିକି ଭସ୍ମୀଭୂତ ହୋଇଗଲେ ଏବଂ ଆମର ଅବସ୍ଥା
ଯେମିତି ପାଉଁଶର କିଛି ମୂଲ୍ୟ ନାହିଁ, ସେମିତି ଆମେ ହୀରା ତୁଲ୍ୟ ଆମର ଜୀବନ ଥିଲା, ଆମ ସେମିତି ପାଉଁଶ ତୁଲ୍ୟ ହୋଇଗଲେ। ମଣିଷ ସଂସାରରେ ବଞ୍ଚୁଛନ୍ତି କେବଳ, କିନ୍ତୁ ତାଙ୍କ ଭିତରେ ଯେଉଁ ମଣିଷତ୍ୱ ଥିବା କଥା, ତାଙ୍କ ଭିତରେ ଯେଉଁ ଖୁସି ଆନନ୍ଦ ପ୍ରେମ ଯେଉଁ ସବୁ ଥିବା କଥା, ଆଜି କାହିଁ। ମଣିଷ ଜୀବନ ସମ୍ପୂର୍ଣ୍ଣ ନିରସ, ମଣିଷ ଦୁଃଖ ଅଶାନ୍ତି ରୋଗ ଶୋକ ପୀଡ଼ାରେ ସବୁ ସଢ଼ୁଛି। ତେଣୁ ଆମେ ଯେମିତି ଜଣେ ମରିଗଲା ପରେ ତା ଜୀବନରେ କିଛି ଆଉ ରହିନି, ମୁର୍ଦ୍ଧା ହୋଇଯାଏ, ମଣିଷ ଆଜି ବଞ୍ଚିଛି ସିନା କିନ୍ତୁ ମୁର୍ଦ୍ଧା ଭଳିଆ। ପରମାତ୍ମା ଯେତେବେଳେ ଆମ ଉପରେ ପୁଣି ଜ୍ଞାନାମୃତ ସିଞ୍ଚନ କରନ୍ତି, ଯାହାକୁ ଜ୍ଞାନ ଗଙ୍ଗା ରୂପରେ ବ୍ୟାଖ୍ୟା କରାହେଉଛି, ତ ସେ ଜ୍ଞାନ ଗଙ୍ଗାରୂପୀ ଜଳ ଆମ ଉପରେ ଯେତେବେଳେ ସିଞ୍ଚନ କରନ୍ତି, ଆମ ଭିତରେ ପୁଣି ନୂଆ ଜୀବନ ଯେମିତି ଜାଗି ଉଠେ, ଆମେ ଜାଗ୍ରତ ଅବସ୍ଥାକୁ ଆସିଯାଉ, ଆମେ ବୁଝିପାରୁ, ଆମେ ରିଏଲାଇଜ୍ କରିପାରୁ, ଆମ ଜୀବନରେ ପୁଣି ଥରେ ଖୁସି ଆନନ୍ଦ ସବୁ ପ୍ରାଦୁର୍ଭାବ ହୋଇଥାଏ। ତେଣୁ ଆମର ଯେମିତି ଗୋଟେ ନୂଆ ଜନ୍ମ ହୋଇଯାଏ, ତ ପରମାତ୍ମା ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ସେ ଜ୍ଞାନର ସିଞ୍ଚନ, ଆମେ ସବୁ ଯେଉଁ ଦେହ ଅଭିମାନରେ ଆସିକି ସାଗର ବଂଶଧର ହଜାର ହଜାର ସଂଖ୍ୟାରେ ଯେଉଁ ସାଗର ପୁତ୍ର ଆମେ ପରମାତ୍ମାଙ୍କ ସନ୍ତାନ ରହିଛୁ, ଆମେ ନିଷ୍ପ୍ରାଣ ଅବସ୍ଥାରେ ଯେଉଁ ଭସ୍ମୀଭୂତ ହୋଇଯାଇଥିଲେ, ଆମ ଭିତରେ ପୁଣି ପ୍ରାଣର ସଞ୍ଚାର କରିବା ପାଇଁ ପରମାତ୍ମା ଆମ ଉପରେ ଜ୍ଞାନର ସିଞ୍ଚନ କରୁଛନ୍ତି। ଏବଂ ସେହି ଜ୍ଞାନ ଗଙ୍ଗା ଧାରାପୃଷ୍ଠରେ ପ୍ରବାହିତ କରିବା ପାଇଁ ବ୍ରହ୍ମା, ଯାହାକୁ ଭଗୀରଥ, ଯାହାର ଭାଗ୍ୟଶାଳୀ ରଥ ବୋଲି ଆମେ କହିବା, ଏ ଶରୀରକୁ ରଥ ବୋଲି କୁହାଯାଇଛି ଗୀତାରେ। ଆତ୍ମା ରଥୀ ଏବଂ ଶରୀର ଗୋଟେ ରଥ, ତ ପରମାତ୍ମା ଯାହା ଶରୀର ରୂପୀ ରଥରେ ପରକାୟ ପ୍ରବେଶ କରିକି ମଣିଷକୁ ଜ୍ଞାନାଲୋକ ଦିଅନ୍ତି, ଜ୍ଞାନ ଗଙ୍ଗା ଦିଅନ୍ତି, ଜ୍ଞାନାମୃତ ଦିଅନ୍ତି, ତା ନାଁ ଆମେ ଭଗୀରଥ ବୋଲି କହିବା ବା ଭାଗ୍ୟଶାଳୀ ରଥ ରୂପରେ ତାଙ୍କୁ ବର୍ଣ୍ଣନା କରିଦେଇପାରିବା। ତ ବ୍ରହ୍ମା ନିଜେ ପ୍ରଥମରେ ତପସ୍ୟା କରନ୍ତି, ତାଙ୍କ ଶରୀର ଭିତରେ ପରମାତ୍ମା ଜ୍ଞାନର ସାଗର ସେ ଯେତେବେଳେ ପ୍ରବେଶ ହୁଅନ୍ତି ପରକାୟ ପ୍ରବେଶ, ତାଙ୍କ ମୁଖାରବିନ୍ଦ ଦ୍ୱାରା ଜ୍ଞାନାମୃତ ସବୁ ବର୍ଷା କରିଥାନ୍ତି। ଏବଂ ସେ ଜ୍ଞାନାମୃତ ବାସ୍ତବରେ ଜ୍ଞାନ ଗଙ୍ଗା ରୂପରେ ପ୍ରବାହିତ ହୋଇକି ଧରାପୃଷ୍ଠରେ ଚାରିଆଡ଼େ ବ୍ୟାପ୍ତ ହୋଇଥାଏ, ଏବଂ ଯେଉଁମାନେ ସେହି ଜ୍ଞାନାମୃତ ପାନ କରନ୍ତି, ଯାହା ଉପରେ ସେ ଜ୍ଞାନ ଗଙ୍ଗାର ସିଞ୍ଚନ ହୁଏ, ସେ ତା ଭିତରେ ଆଉ ଗୋଟେ ନୂଆ ଜାଗରଣ ଆସିଯାଏ, ସେ ଯେମିତି ଜୀବଦାନ ପାଇଯାଏ ଏବଂ ଜାଗି ଉଠେ। ଏଇ କଥାକୁ ବ୍ୟାଖ୍ୟା କରିବା ପାଇଁ ପୁରାଣ ଶାସ୍ତ୍ରରେ ଏମିତି ଗଙ୍ଗା ଅବତରଣ କଥା ବର୍ଣ୍ଣନା କରିଦିଆହେଇଛି। ଶିବ ତ ଜ୍ୟୋତି ସ୍ୱରୂପ ଅଟନ୍ତି, ଏବଂ ତାଙ୍କୁ ଗୋଟେ ଯୋଗୀ ରୂପରେ ଦେଖି ଦିଆହେଇଛି। କାବ୍ୟକାର ଚିତ୍ରକାର ଜ୍ଞାନର ଯେଉଁ ବାସ୍ତବିକ ଅର୍ଥଟାକୁ ସେମାନେ କାବ୍ୟକଳା ରୂପରେ ବା ନୃତ୍ୟକଳା ରୂପରେ ଚିତ୍ରକଳା ରୂପରେ ଯେତେବେଳେ ପ୍ରଦର୍ଶନ କରିବା ପାଇଁ ଚାହିଁଛନ୍ତି, ଶିବଙ୍କୁ ଗୋଟେ ଯୋଗୀ ରୂପରେ ଦେଖିଦେଇଛନ୍ତି, ଏବଂ ଶିବଙ୍କୁ ଗୋଟେ ଏମିତି ଜଟାଜୁଟ ରୂପରେ ଦେଖିଦେଇଛନ୍ତି, ଏବଂ ସେଠି ଗଙ୍ଗାଙ୍କର ଅବତରଣ ହୋଇଛି ଏବଂ ସେଇ ଗଙ୍ଗା ପୁଣି ପ୍ରବାହିତ ହୋଇଛନ୍ତି ରୂପରେ ଦେଖିଦେଇଛନ୍ତି। କିନ୍ତୁ ପ୍ରକୃତରେ ଶିବ ହେଉଛନ୍ତି ଜ୍ଞାନର ସାଗର, ସେ ବ୍ରହ୍ମାଙ୍କ ତପସ୍ୟାରେ ପ୍ରସନ୍ନ ହୋଇକି ତାଙ୍କ ଶରୀର ଭିତରେ ପରକାୟ ପ୍ରବେଶ କରନ୍ତି, ଏବଂ ତାଙ୍କ ମୁଖାରବିନ୍ଦ ଦ୍ୱାରା ଜ୍ଞାନ ଗଙ୍ଗା ପ୍ରବାହିତ କରନ୍ତି, ଏବଂ ସେହି ଜ୍ଞାନ ଗଙ୍ଗା ପ୍ରବାହିତ ହୋଇକି ଧରାପୃଷ୍ଠରେ ଚାରିଆଡ଼େ ବ୍ୟାପ୍ତ ହୁଏ, ଏବଂ ଯାହା ଉପରେ ସେ ଜ୍ଞାନ ଗଙ୍ଗା ବା ଜ୍ଞାନର ଜଳ ପଡ଼େ ତାର ଜାଗରଣ ହୋଇଯାଏ। ସେହି କଥାକୁ ବାସ୍ତବରେ ବ୍ୟାଖ୍ୟା କରିକି ଏମିତି ଗଙ୍ଗା ଅବତରଣ ରୂପରେ ଭଗୀରଥ ରୂପରେ, ନହେଲେ ନଦୀଟିଏ କିଏ କ'ଣ ସ୍ୱର୍ଗରୁ, ସ୍ୱର୍ଗ ଆଉ କେଉଁଠି ଅଛି, ସେଇଠୁ ମୁଣ୍ଡରେ ମୁଣ୍ଡେଇକି ତଳକୁ ଆଣିବ, ଏବଂ ଯେତେବେଳେ ସ୍ୱର୍ଗରୁ ଧରାପୃଷ୍ଠକୁ ମର୍ତ୍ତ୍ୟମଣ୍ଡଳକୁ ସେ ଗଙ୍ଗା ଅବତରଣ କରିବେ, ତାର ଭାର କିଏ ସମ୍ଭାଳିବ, ସେଇଟାକୁ ଶିବ ତାଙ୍କ ଜଟା ଦେଖିକି ତାକୁ ସେଇଟାକୁ ଗଙ୍ଗାକୁ ଓହ୍ଲେଇଲେ ଏବଂ ସେଇଠୁ ପୁଣି ପ୍ରବାହିତ ହେଲେ, ଯେଉଁ ବର୍ଣ୍ଣନା କରାହେଇଛି। ଆମେ ତ ଦେଖୁଛେ ଗଙ୍ଗା ନଦୀ ବାସ୍ତବରେ ହିମାଳୟରୁ ପ୍ରବାହିତ ହୋଇଛି, କେଉଁ ଜଟା ଜୁଟିରୁ ତ ପ୍ରବାହିତ ହୋଇନି, ଏବଂ ଶିବଙ୍କ ଜଟାରେ ଗୋଟେ ଚନ୍ଦ୍ରମା ବି ଦେଖାହେଇଛି। କାହା ମୁଣ୍ଡରେ ଜଟାରେ କେବେ ଚନ୍ଦ୍ରମା ହୋଇପାରିବ କି, ତାର ପ୍ରକୃତରେ ସେଇଟା କି ରୂପକ ରୂପରେ ଯେଉଁ ବର୍ଣ୍ଣନା ହୋଇଛି ତାର ଅର୍ଥ ବି ଲୋକ ଆଜି ଭୁଲି ଯାଇଛନ୍ତି। ଶିବ ବାସ୍ତବରେ ସବୁବେଳେ ଶୀତଳ ମସ୍ତିଷ୍କ
ଆମ ଭଳିଆ ବୁଦ୍ଧି ଆମେ କେତେବେଳେ ଯେମିତି କେତେବେଳେ ଗରମ ହୋଇଯାଉଛି, କେତେବେଳେ ଥଣ୍ଡା, କେତେବେଳେ ମୁଡ୍, କେତେବେଳେ କେମିତି ଆମ ମିଜାଜ ପରିବର୍ତ୍ତନ ହୋଇଥାଏ। ପରନ୍ତୁ ଶିବ ହେଉଛନ୍ତି ସତ୍ୟମ ଶିବମ ସୁନ୍ଦରମ, ସେ ହେଉଛନ୍ତି ସଚ୍ଚିତ୍ ଆନନ୍ଦ ସ୍ୱରୂପ, ସବୁବେଳେ ଶୀତଳ ଶୀତଳତାର ସେ ସାଗର ଅଟନ୍ତି। ସେଇଟାକୁ ଦେଖାଇବା ପାଇଁ ଚିତ୍ରକାର ଏମିତି ଗୋଟେ ଚନ୍ଦ୍ରମା ତାଙ୍କ ଜଟାରେ ଦେଖିଦେଇଛି। ଜ୍ଞାନକୁ କାବ୍ୟକାରମାନେ, କବିମାନେ ବିଭିନ୍ନ ଉପମା ଦେଇଛନ୍ତି। ଜ୍ଞାନକୁ ଯେମିତି ଆଲୋକ ସହିତ ତୁଳନା କରାହେଇଛି, ଯେମିତି ଅନ୍ଧକାରରେ ଲୋକ ବାଟବଣା ହୋଇକି ରାସ୍ତା ପାଏନି, ତା ମନରେ ଭୟ ଥାଏ, ସେ କ'ଣ କରିବି କ'ଣ ନାହିଁ ଜାଣିପାରେନି, ଝୁଣ୍ଟି ପଡ଼େ। କିନ୍ତୁ ତାକୁ ଯେତେବେଳେ ରାସ୍ତା ଦେଖାଇ ଦିଆଯାଏ ଆଲୋକ ଦ୍ୱାରା, ସେ ଠିକ୍ ରାସ୍ତାରେ ଚାଲିଥାଏ। ସେମିତି ଯେତେବେଳେ ମଣିଷ ଅଜ୍ଞାନ ରୂପୀ ଅନ୍ଧକାରରେ ଏ ସଂସାରରେ ବାଟବଣା ହୋଇକି ଦୁଃଖ ପାଉଥାନ୍ତି, ସେତେବେଳେ ପରମାତ୍ମା ଆସିକି ଆମକୁ ଜ୍ଞାନାଲୋକ ଦେଇକି ସତ ରାସ୍ତା ଦେଖାନ୍ତି। ତେଣୁ ଜ୍ଞାନକୁ ଆଲୋକ ସହିତ ତୁଳନା କରାହେଇଛି, ସେମିତି ଜ୍ଞାନକୁ ଅମୃତ ସହିତ ତୁଳନା କରାହେଇଛି। ଯେମିତି ଅମୃତ ପାନ କଲେ ଦେବତ୍ୱ ପ୍ରାପ୍ତି ହୁଏ ବୋଲି ଆମେ ଶୁଣୁଛେ, ତ ପରମାତ୍ମା ଯେତେବେଳେ ଆମ ଧରାପୃଷ୍ଠକୁ ଆସନ୍ତି, ସେ ଆମକୁ ଜ୍ଞାନାମୃତ ଦିଅନ୍ତି। ଜ୍ଞାନକୁ ବି ଗୋଟେ ଅମୃତ ସହିତ ତୁଳନା କରାହେଇଛି। ଆମେ ସେ ଜ୍ଞାନାମୃତ ବାସ୍ତବରେ ପାନ କଲେ ଯାଇକି ଆମେ ଦେବତ୍ୱ ପ୍ରାପ୍ତି କରିପାରିବା। ଯେଉଁ ବିଭିନ୍ନ ପ୍ରକାର ପୂଜା କରାଯାଏ, ଯେଉଁ ପଞ୍ଚାମୃତ ବଣ୍ଟାଯାଏ, ବାସ୍ତବରେ ସେଇ ପଞ୍ଚାମୃତ ପିଇକି ଯଦି ଜଣେ ଦେବତା ହୋଇଥାନ୍ତା, ଆଜି ଦୁନିଆର ସମସ୍ତେ ଦେବତା ହୋଇଯାଇଥାନ୍ତେ। ଆମେ ପାଞ୍ଚଟା ଜିନିଷକୁ ନେଇକି ମିଶାଇକି ତାକୁ ଆମେ ପଞ୍ଚାମୃତ ବୋଲି କହୁଛେ। ଘୃତ, ଦଧି, ଦୁଗ୍ଧ, ଶର୍କରା, ମଧୁ। ଘୃତ, ଦଧି, ଦୁଗ୍ଧ, ମଧୁ, ଶର୍କରା, ଏମିତି ପାଞ୍ଚଟା ଜିନିଷ ନେଇକି ପଞ୍ଚାମୃତ ବନାଯାଇଥାଏ। ଏବଂ ସେଇଟା ଯିଏ ପାନ କରେ, ଆମେ ପଞ୍ଚାମୃତ ପିଉଛେ ବୋଲିକି ଆମ ଛୋଟବେଳେ ବିଭିନ୍ନ ପୂଜାରେ ପଞ୍ଚାମୃତ ବଣ୍ଟାଯାଏ। ଆପଣ ସବୁ ଆପଣମାନେ ବି ପାନ କରିଥିବେ। ତ ଏଇସବୁ ଜିନିଷକୁ ଲୋକ ଅମୃତ ବୋଲି ପଞ୍ଚାମୃତ ବୋଲି କହିଦେଉଛନ୍ତି, କିନ୍ତୁ ପ୍ରକୃତ ଅମୃତ ଯାହା ପାନ କଲେ ଆମେ ଦେବତ୍ୱ ପ୍ରାପ୍ତି କରିପାରିବା, ମଣିଷରୁ ଦେବତା ହୋଇଯାଇପାରିବା, ନରରୁ ନାରାୟଣ ହୋଇଯାଇପାରିବା, ନାରୀରୁ ଲକ୍ଷ୍ମୀ ହୋଇପାରିବା, ସେଇ ଅମୃତ ବାସ୍ତବରେ ହେଉଛି ଜ୍ଞାନ। ଯେତେବେଳେ ଭଗବାନ ଧରାପୃଷ୍ଠକୁ ଆସନ୍ତି, ସେ ଆମ ସମସ୍ତଙ୍କୁ ଜ୍ଞାନାମୃତ ପାନ କରାନ୍ତି। ତେଣୁ ଶିବଙ୍କୁ ସୋମନାଥ କୁହାଯାଏ। ସେ ଆମ ସମସ୍ତଙ୍କୁ ଜ୍ଞାନାମୃତ ପାନ କରିକି ସୋମରସ ବା ଜ୍ଞାନରୂପୀ ରସ ପାନ କରିକି ଆମକୁ ଅମରତ୍ୱ ଦେଇଥାନ୍ତି। ତେଣୁ ଶିବଙ୍କୁ ଅମରନାଥ ବୋଲି ବି କୁହାଯାଏ। ତେଣୁ ଜ୍ଞାନକୁ ବିଭିନ୍ନ ଉପମା ଦିଆହେଇଛି। ଜ୍ଞାନକୁ ସଞ୍ଜୀବନୀ ବୁଟି ବୋଲି ବି କୁହାଯାଇଛି। ଯେମିତି ସଞ୍ଜୀବନୀ ବୁଟି ଜଣେ ଯେତେବେଳେ ରୋଗଯୁକ୍ତ ହୋଇଥାଏ, ରୋଗରେ ବିଭିନ୍ନ ପ୍ରକାର ପୀଡ଼ା ପାଉଥାଏ, ତାକୁ ଯେତେବେଳେ ସଞ୍ଜୀବନୀ ବୁଟି ଦିଆଯାଏ, ସେ ରୋଗରୁ ମୁକ୍ତ ହୋଇଥାଏ। ଆୟୁର୍ବେଦରେ ଏମିତି ସଞ୍ଜୀବନୀ ବୁଟିର ବହୁତ ମହତ୍ତ୍ୱ ବର୍ଣ୍ଣନା ହୋଇଛି। ତ ଜ୍ଞାନକୁ ବି ସଞ୍ଜୀବନୀ ବୁଟି ରୂପରେ ବ୍ୟାଖ୍ୟା କରାହେଇଛି। ଯେମିତି ସଞ୍ଜୀବନୀ ବୁଟି ପାନ କଲେ ଜଣେ ନିରୋଗୀ ହୋଇଥାଏ, ସେମିତି ଜ୍ଞାନ ବି ଆମକୁ ନିରୋଗୀ ବନେଇ ଦେଇଥାଏ। ମଣିଷ ଯେତେବେଳେ ତାର ସତ୍ୟାସତ୍ୟର ଜ୍ଞାନ ହୋଇଥାଏ, ବୋଧ ହୋଇଥାଏ, ସେ ନିଜକୁ ବିଭିନ୍ନ ପ୍ରକାର ପାପକର୍ମରୁ, ଦୁଷ୍କର୍ମରୁ, ଅପକର୍ମରୁ ନିଜକୁ ବଞ୍ଚେଇ ରଖେ, ନିଜକୁ ମୁକ୍ତ କରେ, ସେ ନିରୋଗୀ ହୋଇଯାଇଥାଏ। ତେଣୁ ଜ୍ଞାନକୁ ସଞ୍ଜୀବନୀ ବୁଟି ରୂପରେ ବର୍ଣ୍ଣନା କରାହେଇଛି। ଜ୍ଞାନକୁ ଚନ୍ଦନ ରୂପରେ ବି ବର୍ଣ୍ଣନା କରାହେଇଛି। ଯେମିତି ଚନ୍ଦନ ଶୀତଳତା ଦେଇଥାଏ, ଭଲ ବାସନା ଚାରିଆଡ଼େ ବିଚ୍ଛୁରିତ କରିଥାଏ, ସେମିତି ଜଣେ ଜ୍ଞାନୀ ପୁରୁଷ ତା ଭିତରେ ଯେତେବେଳେ ଜ୍ଞାନ ଆସିଯାଏ, ସେ ସମସ୍ତଙ୍କୁ ଶାନ୍ତି ଶୀତଳତା ଦିଏ। ଜ୍ଞାନୀ ଲୋକ ପାଖକୁ ଯିଏ ବି ଆସେ, ବହୁତ ଏକଦମ୍ ଥଣ୍ଡା, ଯେମିତି ଏକଦମ୍ ଶାନ୍ତ ଶୀତଳତାର ସ୍ନିଗ୍ଧତାର ସେ ଅନୁଭବ କରେ। ଏବଂ ଚନ୍ଦନ ଭଳିଆ ସେ ଜ୍ଞାନୀ ଲୋକ ସବୁଆଡ଼େ ସୁଗନ୍ଧ ବିଚ୍ଛୁରିତ କରିଥାଏ। ତେଣୁ ଜ୍ଞାନକୁ ଗୋଟେ ଚନ୍ଦନ ସହିତ ବି ତୁଳନା କରିଦିଆହେଇଛି। ଏବଂ ଜ୍ଞାନକୁ ଗଙ୍ଗା ରୂପରେ ବି ବର୍ଣ୍ଣନା କରାହେଇଛି। ଗଙ୍ଗା ଯେମିତି ପ୍ରବାହିତ ହୋଇଥାଏ, ଏବଂ ଗଙ୍ଗାରେ ଲୋକ ଭାବନାରେ ଯାଇକି ସ୍ନାନ କରନ୍ତି, ସେମିତି ଆମେ ଯେତେବେଳେ ଗଙ୍ଗା ପାଣି ଦ୍ୱାରା ଆମେ ଶରୀରକୁ ସ୍ୱଚ୍ଛ ରଖିପାରୁଛେ, ସେଠି ଗାଧେଇଲେ ଆମ ଶରୀର ସ୍ୱଚ୍ଛ ହୋଇଯାଉଛି, ନିର୍ମଳ ହୋଇଯାଉଛି। କିନ୍ତୁ ଜ୍ଞାନରୂପୀ ଗଙ୍ଗା ଆଜି ଧରାପୃଷ୍ଠରେ ପ୍ରବାହିତ କରିକି ସ୍ୱୟଂ ପରମାତ୍ମା, ଯେଉଁ ଭିନ୍ନ ଭିନ୍ନ ମଣିଷ ଆମେ ସବୁ ସାଗର ବଂଶ, ଆମେ ସବୁ ଭସ୍ମୀଭୂତ ହୋଇଯାଇଥିଲେ, ଆମ ସମସ୍ତଙ୍କ ଭିତରେ ପୁଣି ଥରେ ଜୀବଦାନ ଦେଉଛନ୍ତି। ତେଣୁ
ଜ୍ଞାନକୁ ଗଙ୍ଗା ସହିତ ବି ତୁଳନା କରାହେଇଛି। ଏବଂ ସେଇ ଗଙ୍ଗାକୁ ଯେଉଁମାନେ ପ୍ରବାହିତ କରୁଛନ୍ତି ବାସ୍ତବରେ ଶିବଶକ୍ତି ସେନା, ତାଙ୍କୁ ଗଙ୍ଗା, ଯମୁନା, କାବେରୀ, ଗୋଦାବରୀ ରୂପରେ ବି ବ୍ୟାଖ୍ୟା କରିଦିଆହେଇଛି। ତ ଶିବଶକ୍ତି ଯେଉଁ ମା ଭଉଣୀଙ୍କ ଦ୍ୱାରା ପରମାତ୍ମା ଜ୍ଞାନ ଅମୃତକୁ ଚାରିଆଡ଼େ ବ୍ୟାପ୍ତ କରାଉଛନ୍ତି, ସେମାନଙ୍କୁ ଆମେ ବିଭିନ୍ନ ପ୍ରକାର ନଦୀ ରୂପରେ ଆମେ ତୁଳନା କରିଦେଇପାରିବା। କାବ୍ୟ ରୂପରେ ଏବଂ ଚିତ୍ରକଳା ରୂପରେ ସେଗୁଡ଼ାକୁ ନଦୀମାନଙ୍କୁ ବି ଦେଖନ୍ତୁ ସ୍ତ୍ରୀ ରୂପରେ ଚିତ୍ରିତ କରାହେଇଛି। ତ ଯେଉଁ ମା ଭଉଣୀଙ୍କ ଦ୍ୱାରା, ଯେଉଁ ବ୍ରହ୍ମାକୁମାରୀ ଭଉଣୀମାନଙ୍କ ଦ୍ୱାରା ପରମାତ୍ମା ଜ୍ଞାନ ଚାରିଆଡ଼େ ଆମ ସମସ୍ତଙ୍କୁ ବାଣ୍ଟୁଛନ୍ତି, ସେମାନେ ହିଁ ବାସ୍ତବରେ ଜଣେ ଜଣେ ଗଙ୍ଗା, ସେମାନେ ହିଁ ଗୋଦାବରୀ, ସେମାନେ ହିଁ କାବେରୀ, ସେମାନେ ହିଁ ସରସ୍ୱତୀ, ସେମାନେ ହିଁ ତୃପ୍ତି, ସେମାନେ ହିଁ ନର୍ମଦା। ସେମାନେ ଆଜି ଦେଖନ୍ତୁ ଚାରିଆଡ଼େ କେତେ ପରିଶ୍ରମ କରିକି ସମଗ୍ର ବିଶ୍ୱରେ ଦେଶ ଦେଶ ଭିତରେ ଯାଇକି ବିଭିନ୍ନ ଜାଗାକୁ ଯାଇକି ଲୋକମାନଙ୍କ ଭିତରେ ସେ ଜ୍ଞାନାମୃତ ବାଣ୍ଟିକି ଲୋକଙ୍କୁ ପୁଣି ଥରେ ଅସୁରରୁ ଦେବତ୍ୱ ପ୍ରାପ୍ତି କରିବା ପାଇଁ ଶିକ୍ଷା ଦେଉଛନ୍ତି, ପତିତମାନଙ୍କୁ ପାବନ ବନାଉଛନ୍ତି। ତ ପ୍ରକୃତ ପତିତ ପାବନୀ କୌଣସି ଗଙ୍ଗା ଏମିତି ସ୍ଥୂଳ ନଦୀ ନୁହେଁ। ଯେଉଁ ଭଉଣୀମାନେ ଆଜି ସମଗ୍ର ବିଶ୍ୱରେ ଏକ ଆଧ୍ୟାତ୍ମିକ ସଂକ୍ରାନ୍ତି ଜାଗ୍ରତ କରିବା ପାଇଁ ଯେଉଁମାନେ କଟିବଦ୍ଧ, ଆଜି ସମଗ୍ର ବିଶ୍ୱରେ 10,000 ବି ବେଶୀ ଭଉଣୀ ନିଜ ଜୀବନକୁ ଏ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ଶିକ୍ଷାରେ ଅନୁପ୍ରାଣିତ କରିକି ତାଙ୍କ ଜୀବନକୁ ଉତ୍ସର୍ଗୀକରଣ କରିଦେଇଛନ୍ତି ଏବଂ ସମଗ୍ର ବିଶ୍ୱକୁ ନର୍କରୁ ସ୍ୱର୍ଗ ବନାଇବା ପାଇଁ ସେମାନେ ସବୁ କଟିବଦ୍ଧ। ସେମାନେ ହିଁ ବାସ୍ତବରେ ପତିତ ପାବନି, ସେମାନେ ହିଁ ଗଙ୍ଗା, କାବେରୀ, ଗୋଦାବରୀ। ତେଣୁ ସେଇଟା କାବ୍ୟ ରୂପରେ ପୁରାଣ ଶାସ୍ତ୍ରରେ ଏମିତି ବ୍ୟାଖ୍ୟା କରିଦିଆହେଇଛି, ତା'ର ଆଧ୍ୟାତ୍ମିକ ରହସ୍ୟକୁ ବାସ୍ତବରେ ବୁଝିବା ଦରକାର, ବୁଝିଲେ? ଆଚ୍ଛା, ଓମ୍ ଶାନ୍ତି। ସତସଙ୍ଗ ପ୍ରଭାତି ତାରା ପ୍ରଭୁ ଝଲସି ଉଠଇ ଧରା, ସତସଙ୍ଗ ପ୍ରଭାତି ତାରା ପ୍ରଭୁ ଝଲସି ଉଠଇ ଧରା, ଆମେରେ ସଙ୍ଗମ ଯୁଗର ହୀରା, ସତସଙ୍ଗ ପ୍ରଭାତି ତାରା ପ୍ରଭୁ ଝଲସି ଉଠଇ ଧରା। ଜୀବନ ପଛରେ ପକାଇ ଆଗେ ଆସୁଛି କମଳ ଜାତି, କାମ କ୍ରୋଧ ଲୋଭ ମୋହ ଅହଙ୍କାର ଜାତି ଡରରେ କୁଆଡ଼େ ଲୁଚି, ଭିକାର ଜୀବନ ପଛରେ ପକାଇ ଆଗେ ଆସୁଛି କମଳ ଜାତି, କାମ କ୍ରୋଧ ଲୋଭ ମୋହ ଅହଙ୍କାର ଜାନ୍ତି ଡରରେ କୁଆଡ଼େ ଲୁଚି। ସୁଧାମୟ ଜ୍ଞାନ ଗଙ୍ଗାଧାରା ହୋ, ସୁଧାମୟ ଜ୍ଞାନ ଗଙ୍ଗାଧାରା, ସତସଙ୍ଗ ପ୍ରଭାତି ତାରା ପ୍ରଭୁ ଝଲସି ଉଠଇ ଧରା।
पार्वती प्राण रे आत्मा को डाकई नियो पोले तोली परमानंद शिव परसरे पवित्र होइबे शीतल होइबे मन आनंद पार्वती प्राण रे आत्मा को डाकई नियो कोले तोली परमानंद शिव परसरे पवित्र होइबे शीतल होइबो मन आनंद शांति रे सुंदरा हो शांति रे सुंदरा सत्संग प्रभाती तारा प्रभु झलसी उठाई धरा सत्संग प्रभाती तारा हीरा सत्संगा